ହାଏ ସାଙ୍ଗମାନେ, ଜୀବନର ମାନେ ହେଉଛି ଦୁଃଖ ଆଉ ସୁଖ। ବଞ୍ଚିବା ମାନେ ହେଉଛି କ'ଣ, କେତେବେଳେ ଦୁଃଖ ବି ଆସିବ, ସୁଖ ବି ଆସିବ, ସେଇଟା ଆଉ ତ ଜୀବନ ନା। ବହୁତ ଲୋକ କ'ଣ ନା ବିଷ ଖାଇ ଦେଉଛନ୍ତି କି ଫାଶୀ ଦେଉଛନ୍ତି, ଆଉ ଜୀବନ ରଖିବାର ଲାଭ ନାହିଁ, ପଇସା ପତ୍ର ନାହିଁ କି କୌଣସି କେତେ ବଡ଼ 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 କଷ୍ଟ ହେଉଛି, ସେ ବିଷ ଫିଷ ଖାଇ ଦେଉଛନ୍ତି, ମରିଯାଉଛନ୍ତି। ତେଣୁକରି ଆମେ ବଞ୍ଚିଥିଲା ବେଳେ ଆମକୁ ସେ ସବୁ କଷ୍ଟ ସବୁ ଅନୁଭବ କରୁଛି। ମରିଗଲା ପରେ ତୁମକୁ ଧର ନିଆଁ ଲଗାଇବେ କି କିଏ କେତେ ପ୍ରକାର ମାରୁଛନ୍ତି କି କ'ଣ ପୋଡ଼ୁଛନ୍ତି ଆମ ସବୁ, ଯେଉଁ କ'ଣ ତାକୁ କୁହନ୍ତି। ତ ମରିଗଲା ପରେ ଆମକୁ ନିଆଁ ଲଗାଇଲେ ବି କେତେ ପ୍ରକାର କଷ୍ଟ ଦେଇକି ଆମ ମୋଡ଼ା ମୋଡ଼ି କରିକି ସେ କଷ୍ଟଟା ଆମକୁ ଅନୁଭବ ହୁଏନା ଆମେ, କାହିଁକିନା ସେତେବେଳେ ମରିସାରିଛୁ। ତେଣୁ ସେ କଷ୍ଟଟା ଆମକୁ ଅନୁଭବ ହୁଏନା। ବଞ୍ଚିଥିଲା ବେଳେ କ'ଣ ଆମକୁ କଷ୍ଟଟା ହିଁ, ତେଣୁକରି ବଞ୍ଚିଥିଲା ମାନେ ବେଳେ ହିଁ କଷ୍ଟ ହେବ କି ସୁଖ ବି ଆସିବ, ଦୁଃଖ ବି ଆସିବ। ତେଣୁକରି ତା ମାନେ ହେଉଛି ଜୀବନ, ଦୁଃଖ ସୁଖ ହେଉଛି ଜୀବନ। ମରିଗଲା ପରେ ଯେମିତି ଆମକୁ କଷ୍ଟ ବି ଲାଗେ ନା, ତେଣୁ ଆମେ ମରିଯାଇଛୁ ନା। ତେଣୁକରି ସେଇଟା ହେଉଛି ଦୁଃଖ ସୁଖ ହେଉଛି ଜୀବନ, ଏଇଟା କହିଛନ୍ତି। ମୁଁ ସେଇଟା ମାନେ ବୁଝିବା ପାଇଁ ଏ କଥାଟା ଆସିଲା ମନରେ, ମୁଁ କହିନି ଏ କଥାଟା କହିବା ବି ଦରକାର। ସେ କଥାଟା ଲାଗିଲା, କମେଣ୍ଟ କରି କହିବ କ'ଣ କେମିତି ଲାଗିଲା କଥାଟା। ବଞ୍ଚିବା ମାନେ ହେଉଛି ଦୁଃଖ ସୁଖ, ଦୁଃଖ ବି ଆସିବ, ସୁଖ ବି ଆସିବ, ସେଇଟା ହେଉଛି ଜୀବନ। ମରିଗଲା ପରେ ମାନେ ଜଣା ବି ପଡ଼ିବ ନା, ନିଆଁ ଲଗାଇଲେ କି କ'ଣ କଲେ ସେଇଟା ଆମେ ଜାଣିପାରିନା, ସେ ଦୁଃଖଟା ଆମେ ଜାଣିପାରିବା ନା, ମରିଗଲା ପରେ ଆମେ ଜାଣିପାରିବା ନା। କିନ୍ତୁ ବଞ୍ଚିଥିଲା ବେଳେ ହିଁ ଆମକୁ ସେ କଷ୍ଟଟା ଆମକୁ ଯଦି କାଟିଦେଲା, କି କଷ୍ଟ ହେଉଛି। ତେଣୁକରି ବଞ୍ଚିଥିଲା ମାତ୍ରେ ଆମକୁ କଷ୍ଟ ଦୁଃଖ ହେବ ହେଲା, ତା ମାନେ ହେଉଛି ଜୀବନ। ଲୋକ ମେଡ଼ିକାଲରେ ଯାଇକି କେତେ କେତେ ପଇସା ଖର୍ଚ୍ଚ କରୁଛନ୍ତି ବଞ୍ଚିବା ପାଇଁ, କିନ୍ତୁ ଏଠି ମରିବା ପାଇଁ ବିଷ ଖାଇ ଦେଉଛନ୍ତି କି କ'ଣ। ସେ କଥା କିଏ ନିଜେ ଜାଣିବା ଦରକାର। ବଞ୍ଚିବା ମାନେ ହେଉଛି କଷ୍ଟ, ଦୁଃଖ ବି ଆସିବ, ସୁଖ ବି ଆସିବ। ଆହୁରି ଭଲ କଥା କହିମି, କମେଣ୍ଟ କରି କହିବ କ'ଣ କେମିତି କଥାଟା ଲାଗିଲା, ଏ ବିଷୟରେ ଟିକେ କହିବ, କିଛି ନା କିଛି କହିବ, ଭଲ କହିଲି କି ଖରାପ କହିଲି।